ସାଙ୍ଗମାନେ ନମସ୍କାର। ଏବେ ମୋ ଛୋଟ ଗାର୍ଡେନରେ ଶାଗ ତୋଳିବା। ଆଉ ବହୁତ ଶାଗ ଲାଗିଛି ଦେଖ। ବାଇଗଣ ଗଛ ମୂଳରେ ଗୋଟେ ଗୋଟେ ଶାଗ ହେଇଛି। ଲଙ୍କା ଗଛ ମୂଳରେ ମୁଁ ଲଗେଇନି, ଅବଶ୍ୟ ମଞ୍ଜି ପଡ଼ିକି ସବୁଆଡ଼େ ଗଛ ହେଇଛି, କିନ୍ତୁ ମୁଁ ଗୋଟେ ଗୋଟେ ଗଛ ଦେଖି ସବୁ ଉପାଡ଼ି ଦେଇଛି। କାହିଁକି ନା ବାଇଗଣ ଗଛ କି ଲଙ୍କା ଗଛ ବେଶୀ ଗ୍ରୋଥ୍ ହେଇପାରିବନି। ଆଉ ଏବେ ତ ସହଜେ ବାଇଗଣ ଗଛ ମରିଗଲାଣି, ସେଥିପାଇଁ ଶାଗ ଗଛ ଟିକେ ରଖିଛି। ଆଉ 4-5 ଦିନରେ ଥରେ ଲେଖାଏଁ ଶାଗ ଆଣୁଛି। ଦେଖନ୍ତୁ କେତେ ସୁନ୍ଦର ଶାଗ। ଏଥିରେ କୌଣସି ରାସାୟନିକ ସାର ଦିଏନି, କେବଳ ଘରେ କମ୍ପୋଷ୍ଟ ଆଉ ଗୋବର ଟିକେ ଦିଆ। ଏଥିରେ ବହୁତ ପୋକ ଲାଗନ୍ତି। ଏମିତି ଦେଖେଇଲେ ପୋକ ନା ପ୍ରତ୍ୟେକ ଶାଗ ପତ୍ର ମୁଁ ଖାଇଦିଏ ସେଇଟା। ଆଉ ଏବେ ସହଜେ ବର୍ଷା ହେଉଛି, ବର୍ଷା ଲାଗି ପୋକ ବି ଲାଗିବ ଶାଗରେ। ତେଣୁକରି ଶୀଘ୍ର କାଟିକି ଆଣୁଛନ୍ତି। ଆଉ 4-5 ଦିନରେ ଥରେ ଲେଖା କାଟିକୁ ଯେ ଶାଗ ବହୁତ ଟେଷ୍ଟ। ଆଉ ଇଏ ହେଉଛି ନାଲି ଖଡ଼ା ଶାଗ। ଆଉ ଆପଣମାନେ ଯେକୌଣସି ଜାଗାରେ ମଞ୍ଜି ପକାଇବେ ସାଙ୍ଗେ ସାଙ୍ଗେ ଗଛ ହେବ, ଅତି ଆରାମସେ ତୋଳିକି